हाय फ्रेंड्स, जय जगन्नाथ। केमती छथि आपण माने? आशा करूछि समस्ते भल रे थिबे। एबे त सीजनटा बहुत खराब चलछि, घरे घरे समस्ते बीमार हे कि पडुछन्ति। कार वायरल ज्वर हलाणी, काहा को कफ हलाणी, थंडा हलाणी, कोठी डेंगू हे गलाणी, त कोठी मलेरिया हे गलाणी। मते भी किछि दिन हो वायरल फीवर हे एतला। मते त फीवर हेइतला ही, मो से त रियु को भी हे एतला। पूरा दिजन जको 102 रो फीवर, त 3-4 दिन हला पूरा देह पूरा प्रबल खराब। आ फीवर ভাইরাল ফিভর হলে পরে জানিবে কেতে মানে উইকনেস লাগে। ফিভর হলে বি যদি আপনার গোটে ছোট ছুয়া ঘরে অছি না, আপনার টোটালি রেস্ট নেই পারিবে নি, কি চাহিলে বি টিকে মানে মেডিসিন খাইকি ভাবুথবে কি কিমতি জলদি জলদি দেহটা ঠিক হয়ে যাও, আর কিছু উপায় মিলেনি। তো সেমতি কিছু দিন বিতিগলা, তা ভিডিও ফিডিও কিছু আউ এডিট করে পারিনি। আজ ভাবিলি সকাল টিকে বেটার ফিল হচ্ছিলা, পুরা তো বেটার ফিল হয়নি, পুরা উইক লাগুছিলা। তো উইকেন্ড লা ব্রেকফাস্ট বানাউলি ভাই এটি ব্রেড অমলেট বানাউলি। আউ সন্ডে লা মেবি, তো সন্ডে তো আমি তো ননভেজ খাওনু পতিদেবকর মোর, তাপরে ব্রেড অমলেট বানাইলি। আমার এটি ভেজ অমলেট বানাউলি, মানে বেসনর টোস্ট বানাউলি। ব্রেড অমলেট তো আপনার মানে বহু জন খাই, বেসনর টোস্ট বানাইকি খাইছেন না? নাই, বেসন অমলেট, যে ভেজ অমলেট বেড়ে বেড়ে মুগ ডালি বনায়ে, বেড়ে বেড়ে বেসনরে বনায়ে। তো এটি গোটে কপ বেসনরে পিঁয়াজ টমাটো কঞ্চা লঙ্কা পুরা বড়িয়া সে চপ করি নিয়ে গলি, সেতরে সবু নিজ পছন্দর যা সব পাউডার মশলা আর লুণ পকাই দিলি। এটি মু বহু জোরে হসুথিলি, কিন্তু না শলা আর ভিণে দুই জন যাক মিশিকি মোর মজা কুড়াউলে। সে দুই জন পুরা এবে দুই জন যাক ভাই যেহেতু আছে পতিদেবঙ্কর ভাইর মিশি যাচ্ছেন, পুরা মতো চিড়াও। তো ঘরে এমনি পুরা হসখুশির মাহল চালছি, ভগবান করতে এমনি সবুলে হসখুশি থাও। আউ এ ভিতরে রিউর বি ব্রেকফাস্ট টাইম হয়ে যাই, তো রিউ আজিকালি না দেহ খারাপ হয়ে গেল, মানে ছুয়া তার গোটে রুটিন যে চালিথ ফিক্স চালিথ, টিকি দেহ খারাপ হল মানে তাঁর সব রুটিন গড়বড়, খাইবা পিবা সে বন্ধ করে দিকে, আর হইরাণ হওয়া পড়ে কেবল গোটে মাকে হি। ছুয়া খাইপার ন মার মন ভাল লাগুন। তো রিসেন্টলি না পরচেজ করে আগারর এই হেড মসাজর, আইটা মতো মোট ডেলি রুটিন্রে মো যে কাম করিকি স্ট্রেস দ্বারা আফটার ডেলিভরি যা হলে বি মোট হেডেক টিকি হোলা, স্ট্রেস লাগুলা, রাত্রে ঠিক সে নিদ হো নাই, এই হেড মসাজরটা বহুত হেল্প করছে। তো এইটা হচ্ছে সাং মানে আগারর হেড আউ স্কাপ মসাজর, এতে না আপনার গোটে পাওয়ার বটন মিলুছে যেটা কি লং প্রেস কলে অন অফ করে পারিবে, আর মঝিরে আপনার মোড চেঞ্জ করে পারিবে। তিনটা স্পিড সেটিংস রয়েছে, সিঙ্গল প্রেস দ্বারা আপনার মোড চেঞ্জ করে পারিবে। এতে যে সিলিকন হেড দিয়েছি দেখিপারে, চারিটা সিলিকন হেড, তা সাথে এটি চার্জিং পয়েন্ট দিয়েছি, কিন্তু এটা রিচার্জেবল, ব্যাটেরি কিছু দরকার না, আপনার রিচার্জ করি লং টর্ম ইউজ করে পারিবে। দেখুন এটি লং প্রেস করি রাখলি, এটা অন হয়ে গেল, আর চারিটা যাক যে সিলিকন হেড দিয়েছি পুরা সফট রিসল্টস অছি, তো আকু নর্মালি বি আপনা ইউজ করে পারিবে, বহুত রিল্যাক্সেসন প্রোভাইড করে। এতে আপনার গোটে হ্যান্ডেল মানে ক্যারি করার আকু গোটে দিয়েছি বা হ্যাং করার গোটে দিয়েছি, যেটা কি ধরিকি ইজিলি আপনা আকু মানে হেডরে মসাজ করে পারিবে। এই যে চারিটা যাক সিলিকন হেড দেখিপাচ্ছেন কেতে বড়িয়া সে মুভ করুচি, আ দ্বারা বহুত বড়িয়া রিল্যাক্সেসন দিয়ে মসাজ করা দ্বারা, আউ স্কাপরে ব্লড সার্কুলেসন বি ইমপ্রুভ করে। তাপরে আপনার মানে আকু ভাবুথিবে কি যে সিলিকন হেড অছি আকু আপনার ক্লিন কেমতি করিবে, কাইকি না আপনার ঘরে যেতে জন মেম্বার আছেন মে বি কাহাকু বি নিড হই পারে, তো আপনার আকু সিলিকন হেড কো আপনার রিমুভ করি কি বি ইউজ করি পারিবে, ক্লিন করি পারিবে, নহলে এটা ওয়াটারপ্রুফ আছে, তো ডাইরেক্ট আপনার ট্যাপ ওয়াটারে বি দেখে কি ক্লিন করি পারিবে, কিছু প্রবলেম নাই। আউ রিচার্জ মানে আকু চার্জিং করিবে, আর চার্জর পয়েন্ট টিকে অলগা আছে, ম্যাগনেটিক হেড র আছে, তো আপনার আকু ম্যাগনেটিক হেড চার্জরে কানেক্ট করি কি আরামসে চার্জ করি পারিবে। আউ আপনার আকু ওয়ান্স যদি ফুল চার্জ করি দউছেন 7 ডে যাই ইউজ করি পারিবে, যদি আপনার ডেলি 10 মিনিট আকু ইউজ করছেন, বহুত বড়িয়া ওয়ার্ক করুছি। মু আকু রেগুলারলি সবুদিনে রাতে শোয়া পূর্ব মসাজ করুছি, আপনার আকু শ্যাম্পু টাইম্রে বি মসাজ করে পারিবে, অয়েল করিকি বি মসাজ করে পারিবে, নহলে নর্মালি এমনি রিল্যাক্সেসন পাই বি মসাজ করে পারিবে। আর যে চারিটা যাক সিলিকন হেড পুরা সফট ব্রেসলেটস অছি না, এতে বড়িয়া রিল্যাক্সেসন দেউছি মসাজ করা দ্বারা, আর আপনার ব্লড সার্কুলেসন নর্মালি স্কাপরে মানে ইমপ্রুভ হলে মসাজ কলে আপনার নর্মালি হেয়ার ফল বি কমিব, ড্যান্ড্রফ যদি প্রবলেম আছে সেটা বি কমিব। শ্যাম্পু কলা টাইম্রে আপনার ডিপ ক্লিনজিং যদি করা চাহুন বি সে ডিপ ক্লিনজিং করিব। এইটা কেবল মোর ফেভরেট নয়, হজবেন্ডর বি ফেভরেট, সে বি আথিরে মসাজ করুছেন আজিকালি, আর এভ্রি মু মসাজ কলা পরে এমনি ট্যাপ ওয়াটারে তাকে ডাইরেক্ট ক্লিন করে নিয়ে, তাপরে হজবেন্ড যেতবে বি ইউজ করেন এমনি ক্লিন করে দিয়ে, তো ইনফেকশন হবার চান্সেস নাই। তার বাইং লিঙ্ক আপনার ডেসক্রিপশন বক্সে মিলে যাব, চেক করা ভুলবেনি।
ଚାଲନ୍ତୁ ଏବେ ଲାଗି ପଡ଼ିବା ଲଞ୍ଚ ପ୍ରିପେରେସନରେ। ଆଜି ଟିକେ ପ୍ଲାନ୍ ଅଛି ଆକ୍ଚୁଆଲି ମଲ୍ ଆଡ଼େ ଯିବା ପାଇଁ, ତ ଆପଣମାନେ ତ ବହୁତ ଥର ବହୁତ ଜଣ ମୋତେ କମେଣ୍ଟ କରନ୍ତି, ଭଲରେ ବି କୁହନ୍ତି ବହୁତ ଜଣ, ଖରାପରେ ବି କୁହନ୍ତି କି ବହୁତ ଜଣ। ମୋତେ ତ ରିସେଣ୍ଟଲି ଗୋଟେ ଇନଷ୍ଟାଗ୍ରାମରେ ଜଣେ ମାନେ ଭିୱର୍ସ ପର୍ସନାଲି ମେସେଜ କରିଛନ୍ତି, ମାନେ କମେଣ୍ଟ ଆସୁଥିଲା ମୁଁ ମାନେ ଏତେ ମାଇଣ୍ଡକୁ ନେଉନଥିଲି, ବଟ୍ ସିଏ ପୁରା ପର୍ସନାଲି ମେସେଜ କରିଛନ୍ତି ଯାଇକି ତୁମ ଭିଡ଼ିଓ ଆମେ କାହିଁକି ଦେଖିବୁ, ତୁମର ତ ଲାଇଫ ସେଇ ବୋରିଂ, ସେଇ ଘରର କାମ, ସେଇ ରୋଷେଇ, ସେଇ ଘର କ୍ଲିନିଂ, ଛୁଆ କାମ, ଆମେ କାହିଁକି ତୁମର ଦେଖିବୁ ଭିଡ଼ିଓ, ଭାରି ବୋରିଂ ଲାଗୁଛି, ତୁମେ କେତେବେଳେ କୁଆଡ଼େ ବି ବୁଲିବାକୁ ଯାଉନ। ତ ଆଜି ନା ମୁଁ ବନାଉଥିଲି ଘାଣ୍ଟ ତରକାରୀ, ତ ଏଇଠି ମୁଁ ସ୍ପ୍ରାଉଟ୍ସ ତ ବନେଇକି ସବୁବେଳେ ରଖେ ଫ୍ରିଜ୍ରେ, ଜାଣିଥିବେ ଏଇଟା ଗଜା ମୁଗ ବନିଯାଇଥିଲା, ତ ଭାବିଲି ଆକୁ ପକେଇକି ଆଜି ଗୋଟେ ଫଟାଫଟ ବାଲା ଘାଣ୍ଟ ତରକାରୀ ବନେଇଦେବି। ଦେହ ଖରାପରୁ ଯେହେତୁ ଉଠିଛି ଭାରି ୱିକ୍ନେସ୍ ଲାଗୁଛି, କିଛି କରିବାକୁ ମନ ହେଉନି, ହେଲେ ବାହାର ଖାଇବା କେତେ ଦିନ ବା ଖାଇକି ଆମେ ସର୍ଭାଇଭ୍ କରିପାରିବା, ଭଲ ଲାଗେନି, ତ ଘରେ ଏଥିପାଇଁ ଆଜି ଗୋଟେ ଘାଣ୍ଟ ତରକାରୀ ବନାଉଛି। ଏଠି କିଛି ମଟର ବି ଭିଜେଇକି ରଖିଥିଲି, ତ ଆଗକୁ ବନେଇବି ଏବେ, ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ, ଫିର୍ ବି ଆଉ ଥରେ ସେୟାର କରିଦେଉଛି। ଫଟାଫଟ ବାଲା ଏଇଟା ପିଆଜ ଟିକେ ତେଲରେ ପକେଇ ଦେଇକି, ଫୁଟଣ ଟିକେ ପିଆଜ ଟିକେ ପକେଇକି ଭାଜିଲା ପରେ ଅଦା ରସୁଣ ପେଷ୍ଟ 2-3 ଚାମଚ ପକେଇଲି, ସେଥିରେ ସବୁ ପାଉଡ଼ର ମସଲା ଦେଇକି ମସଲାଟାକୁ ଭଲସେ କଷିବେ, ତା'ପରେ ସବୁ ପନିପରିବା ପକେଇବେ, ଆଉ ଆମର ଗଜା ମୁଗ ଆଉ ଯେଉଁ ମଟର ରଖିଥିଲି ତାକୁ ଟିକେ ପ୍ରଥମେ ମସଲାରେ କଷିଦେବି, କଷିଲା ପରେ ପରିବା ପତ୍ର ପକେଇକି ଲୁଣ ଟେଷ୍ଟ ଅନୁସାରେ ସବୁ ପକେଇକି ତାକୁ ଗୋଳେଇକିନା ପାଣି ଟିକେ ଦେଇକି ସିଟି ଲଗେଇଦିଏ ଲୋ ଫ୍ଲେମ୍ରେ 2 ସିଟି। ଆମର ଫଟାଫଟ ବାଲା ପ୍ରେସର୍ କୁକର୍ ବାଲା ହେଲ୍ଦି ଆଉ ଟେଷ୍ଟି ଘାଣ୍ଟ ତରକାରୀ ରେଡ଼ି ହୋଇଯାଏ, ଯେଉଁଟାକି ଆମ ଓଡ଼ିଆ ଘରେ ତ ନର୍ମାଲି ଘାଣ୍ଟ ତରକାରୀ ସମସ୍ତଙ୍କ ସପ୍ତାହକୁ ଥରେ ନା 2 ଥର ତ ନିଶ୍ଚିତ ବନୁଥିବ, ଆଉ ଏଇଟା ହେଲ୍ଦି ବି ବହୁତ ଭଲ ଲାଗେ ଖାଇବା ପାଇଁ। ମୋ ଘରେ ତ ସମସ୍ତଙ୍କର ଏଇଟା ଫେଭରେଟ୍। ତ ଆପଣମାନଙ୍କୁ କହୁଥିଲେ ଜଣେ ଭିୟର୍ସ ମୋତେ ମେସେଜ୍ କରିଥିଲେ ପର୍ସନାଲି କି ଏମିତି ତୁମ ଲାଇଫ ଆମେ କାହିଁକି ଦେଖିବୁ, ତୁମ ଲାଇଫ ତ ସବୁବେଳେ ଏମିତି ବୋରିଂ। ତାଙ୍କୁ ମୁଁ ଗୋଟେ କଥା କହିବି ନା, ଦେଖନ୍ତୁ ଆପଣଙ୍କ ଲାଇଫ ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ମୁଁ ମାନୁଛି ଲୋକଙ୍କ ଲାଇଫ ବହୁତ ଇଣ୍ଟରେଷ୍ଟିଂ ଥାଏ, ହେଲେ ମୋ ଲାଇଫ ବୋରିଂ ବୋଲି ଆପଣ କହିପାରିବେନି। ମୁଁ ମୋର ସମସ୍ତଙ୍କର ପ୍ରାୟୋରିଟି ଆକ୍ଚୁଆଲି ଡିଫରେଣ୍ଟ ଥାଏ, କାହାର ବୁଲିବା ପ୍ରାୟୋରିଟି ଥାଏ, କାହାକୁ ଘର କାମ ପସନ୍ଦ, କାହାକୁ ଘରେ ରହିବା ପସନ୍ଦ, କାହାକୁ ବାହାରେ ବୁଲାବୁଲି କରିବା ପସନ୍ଦ। ତ ମୁଁ ଜଣେ ପର୍ସନ୍ ଏମିତି ଥିଲି, ଯେତେବେଳେ ନୂଆ ନୂଆ ବାହାଘର ହେଇକି ଆସିଥିଲି ନା, ମୋତେ ସବୁବେଳେ ଇଚ୍ଛା ହେଉଥିଲା କି ମୁଁ ଘର କାମ କରନ୍ତିନି, ବାହାରେ ସବୁବେଳେ ବୁଲନ୍ତି, ବାହାର ମାନେ ଟାଇମ୍ ଏନ୍ଜୟ କରନ୍ତି। ହେଲେ ଯେତେ ବି ଆପଣ ବାହାରେ ବୁଲନ୍ତୁ, ଘରର ସୁକୁନ ଆଉ ଶାନ୍ତି କେଉଁଠି ବି ଆପଣଙ୍କୁ ମିଳିବନି। ଯେତେ ଘର ଯେତେ ଜାଗା ଆପଣ ବୁଲି ବୁଲି ଆସନ୍ତୁ, ଲାଷ୍ଟକୁ ସେ ଘର ସେଇ ଘରର ଯେଉଁ ମାନେ ବେଡ଼୍ଟା ଆପଣଙ୍କୁ ଭଲ ନିଦ ଦେଇଥାଏ। ତ ମୁଁ ତ ଗୋଟେ ମାନେ ଯେତେବେଳେ ବେବି ହେଇସାରିଲା ପରେ ସ୍ପେଶାଲି ମୁଁ ଏମିତି ପର୍ସନ୍ ହେଇଯାଇଛି, ଯେଉଁଟାକି ମୋତେ ଓନ୍ଲି ମୋ ଘର ଆଉ ମୋ ଘରର କାମ, ମୋ ଛୁଆ କାମ କେମିତି ପ୍ରପର୍ଲି ହେବ, ଟାଇମଲି ହେବ, ମୋ ଛୁଆ ହଇରାଣ ହେବନି, ସେଇଟା ହିଁ ମୋ ମୁଣ୍ଡରେ ଚାଲିଛି। ଆହୁରି ମୋ ଜୀବନ ମୁଁ ବୁଢ଼ୀ ହେଇଯାଇନି, ଆହୁରି ମୋ ଜୀବନରେ ବହୁତ ସମୟ ଅଛି, ରିଉ ଟିକେ ବଡ଼ ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ବୁଲାବୁଲି କରିବୁ। ମୁଁ କେବେ ବି ଏଇ ଫାରରେ କହିବିନି କି ଆପଣ ବୁଲାବୁଲି କରନ୍ତୁ, ଯାହାଦ୍ୱାରା ଛୁଆର ଦେହ ଖରାପ ହେଉ, ସେଥିଯୋଗୁଁ ଆପଣଙ୍କୁ ଆହୁରି ଡବଲ କଷ୍ଟ କରିବାକୁ ପଡ଼ୁ, ବୁଲିବାକୁ ପଳେଇବେ 5 ଦିନ, ତା'ପରେ ଛୁଆର ଦେହ 10 ଦିନ ଖରାପ ହେବ, ସେ 10 ଦିନ ଯାକ ମାଆ ହିଁ ହଇରାଣ ହେବ। ତ ସେଇ ଯୋଗୁଁ ହିଁ ମୁଁ ବୁଲାବୁଲି କରୁନି, ତା ମାନେ ନୁହେଁ ଯେ ମୋତେ ବୁଲାବୁଲି ପସନ୍ଦ ନୁହେଁ, ବୁଲାବୁଲି କାହାକୁ ପସନ୍ଦ ନୁହେଁ କହିଲେ, ଘରର ସେଇ ସେମ୍ ରୁଟିନ୍ କରିକି ସମସ୍ତଙ୍କୁ ହିଁ ବୋର୍ ଲାଗେ, ମୋତେ ବି ଲାଗେ, ହେଲେ ମୋ ନିଜ ମନକୁ ମୁଁ ବୁଝାଇବାକୁ ପଡ଼େ, ମୋ ଛୁଆର ମୁହଁକୁ ଆଗ ଦେଖିବାକୁ ପଡ଼େ। ଏଇଠି ମାମୁଁ ଭଣଜାଙ୍କର ପୁରା ଫୁଲଟୁଲ୍ ଖେଳ ଚାଲିଛି, ମାମୁଁ ଲୁଚି ଯାଉଛି, ଭଣଜା ତାକୁ ଖୋଜୁଛି, ତ ଆମେ ତା ମଝିରେ ମଝିରେ ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ତାଙ୍କ 2 ଜଣଙ୍କର ଖେଳ ଦେଖିକି ଏନ୍ଜୟ କରୁଛୁ। ଏ ଭିତରେ ମୋର ଘାଣ୍ଟ ତରକାରୀରେ ମସଲା ବଢ଼ିଆ ସେ କଷି ହେଇଗଲାଣି, ତ ଅଳ୍ପ ଟିକେ ପାଣି ଦେଇକି ମୁଁ ଲୋ ଫ୍ଲେମ୍ରେ 2 ସିଟି ଲଗାଇବାକୁ ରଖିଦେବି, ଆଉ ଆଜି ଖାଇ ପିଇକି ଜଲ୍ଦି ଟିକେ ବାହାରି ପଡ଼ିବୁ, ଯେମିତିକି କହିଲେ ଆଜି ଟିକେ ମଲ୍ ଯିବାର ଅଛି। ଆଜି ହେଉଛି ଭାଇ ମୋତେ ଆକ୍ଚୁଆଲି ରାକ୍ଷୀର ଗିଫ୍ଟ ଦେବ, ମୋ ଭାଇ ତ ଛୋଟ ଥିଲା ସମସ୍ତଙ୍କଠୁ, ରାକ୍ଷୀ ତ ତାକୁ ମୁଁ ବାନ୍ଧିବି ବୋଲି ରାକ୍ଷୀ ମୁଁ ଠାକୁରଙ୍କ ପାଖରେ ରଖିଛି, ହେଲେ ଏତେ ବ୍ୟସ୍ତରେ ଲାଇଫ୍ ଚାଲିଛି ରାକ୍ଷୀ ବି ବାନ୍ଧିପାରୁନି, ବଟ୍ ସିଏ କହିଲା କି ଚାଲ ଆଜି ତୋତେ ରାକ୍ଷୀର ଗିଫ୍ଟ ଦେବି ବୋଲି, ରାକ୍ଷୀକି ମୁଁ ତାକୁ ପଠେଇ ତ ଦେଇଥିଲି, ବଟ୍ ଫିର୍ ବି ସେ ଆସିବାର ଯେହେତୁ ଥିଲା, ତା ନାଁରେ ମୁଁ ରାକ୍ଷୀ ଠାକୁରଙ୍କ ପାଖରେ ରଖିଦେଇଥିଲି, ତ ସେ ରାକ୍ଷୀ ତ ଏ ଯାଏଁ ବାନ୍ଧିନି, ବଟ୍ ସେ କହିଲା କି ଚାଲ ଆଜି ଯିବା ଟିକେ ବୁଲିକି ବି ଆସିବା, ଟିକେ ଫ୍ରି ଲାଗିବ ମାଇଣ୍ଡ, ଦେହ ବି ଭଲ ନଥିଲା, ଆଉ କିଛି କିଣାକିଣି କରିକି ବି ଆସିବା। ଆଉ ଭାଇ ତ ମୋର ଛୋଟ ଥିଲା, ଜବ୍ କରିନଥିଲା, ଏଥର ତା'ର ଜବ୍ ହେଇଯାଇଛି, ତ ଫାର୍ଷ୍ଟ ଟାଇମ୍ ସେ ରାକ୍ଷୀ ଗିଫ୍ଟ ଦେବ, ସେଥିପାଇଁ ମୁଁ ମାନେ ବହୁତ ହି ଏକ୍ସାଇଟେଡ୍ ଆଉ ଇମୋସ୍ନାଲ୍ ଅଛି। ଯେତେବେଳେ ଭାଇ କି ଭାଇ ସାନ ଭାଇଟା ଯେତେବେଳେ ବଡ଼ ଭଉଣୀକୁ ଗିଫ୍ଟ ଦେବା କଥା କହେ, ଆଖିରୁ ଲୁହ ହିଁ ଆସିଯାଏ, ଆଉ ସେଇଟା ଖୁସିର ଲୁହ ଆସେ, କାହିଁକିନା ସବୁବେଳେ ଗୋଟେ ଭଉଣୀ ଚିନ୍ତା କରେ ତା ଭାଇ କେତେ ଜଲ୍ଦି ବଡ଼ ହେବ,
ସବୁ ଘରର ଜିନିଷ ମ୍ୟାନେଜ୍ କରିବ, ରେସ୍ପନ୍ସିବୁଲ୍ ବନିବ, ଆଉ ଭଲ ରୋଜଗାର କରିବ, ନିଜକୁ ସମ୍ଭାଳିବ, ତା'ର ବି ଗୋଟେ ଭଲ ଫ୍ୟାମିଲି ହେବ। ଏସବୁ ଜିନିଷ ଦିନେ ନା ଦିନେ ଆମେ ସବୁ ଭଉଣୀମାନେ ଭାଇ ପାଇଁ ସ୍ୱପ୍ନ ଦେଖିଥାନ୍ତି। ଯେହେତୁ ସେ ସାନ ଆମ ସମସ୍ତଙ୍କଠୁ, ସେ ସବୁଠୁ ଗେହ୍ଲା। ରିହୁ ଏଇଠି ମୋତେ ବହୁତ ହି ହଇରାଣ କରୁଥିଲା, ମୁଁ ରେଡ଼ି ହେଉଥିଲି ଯିବା ପାଇଁ। ଆକ୍ଚୁଆଲି କୁଆଡ଼େ ନ ଯାଇ ନା, ମାନେ ଏବେ ରେଡ଼ି ହେବା ପାଇଁ ବି ବହୁତ ଇରିଟେଟ୍ ଲାଗୁଛି, କାହିଁକିନା ରିହୁ ସହଜେ ମାନେ ରେଡ଼ି ହେବା ପାଇଁ ଦେଉନି। ଆଉ ଯଦି ଇଚ୍ଛା ବି ହେଇଥିବ କେଉଁଦିନ ରେଡ଼ି ହେବା ପାଇଁ, ତାହେଲେ ତରତର ହେଇକି ଖାଲି ଟିକେ ମୁହଁରେ ଏମିତି ଟିକେ ବିବି କ୍ରିମ୍ ବା ସିସି କ୍ରିମ୍ ଲଗେଇ ଦିଏ, ଲିପଷ୍ଟିକ୍ ଟିକେ, କାଜଲ ଟିକେ, ଲାଇନର୍ ଟିକେ ଏମିତି ଲଗେଇ ଦେଇକି, କମ୍ପାକ୍ଟ ପାଉଡ଼ର୍ ଟିକେ ଟଚ୍ଅପ୍ ଦେଇକି ମୁଁ ପଳାଏ, କାହିଁକିନା ବେଶୀ କିଛି ନକରି ଏବେ ଆଉ ଏତେ ପେସେନ୍ସ ବି ନାହିଁ କି ବହୁତ ବଢ଼ିଆ ସେ ରେଡ଼ି ହେଇକି କୁଆଡ଼େ ଯିବା ପାଇଁ। ଆଉ ଏଇ କୁର୍ତ୍ତୀଟା ତ ଆପଣମାନେ ଦେଖିଥିବେ, ମୁଁ ସର୍ଟସ୍ରେ ସେୟାର କରିଥିଲି, ଆମାଜନ୍ରୁ ନେଇଥିଲି। ପେପ୍ଲମ୍ କାଇଣ୍ଡ ଅଫ୍ କୁର୍ତ୍ତୀଟା ଅଛି, କଟନ୍, ପିଓର କଟନ୍ର, ତ ବହୁତ କମ୍ଫର୍ଟେବୁଲ୍ ଅଛି। ତା ତଳେ ମୁଁ ବ୍ଲାକ୍ କଲର୍ ଗୋଟେ କଟନ୍ର ପ୍ୟାଣ୍ଟ ପିନ୍ଧିଛି, କ୍ରପ୍ ପ୍ୟାଣ୍ଟ। ତ ଚାଲୁ ଆମେ ସମସ୍ତେ ଏବେ ମଲ୍ ବୁଲିବା ପାଇଁ ଆଉ ସପିଂ କରିବା ପାଇଁ। ମଲ୍ଟା ଆମ ଘରୁ ବହୁତ ହି ପାଖ, ଆପଣମାନେ ଯେଉଁମାନେ ଏପଟ ସାଇଡ଼୍ରେ ଥିବେ ହିଞ୍ଜବାଡ଼ି ୱାକଡ଼ ସାଇଡ଼୍ରେ ତ ଜାଣିଥିବେ, ମଲ୍ ଅଫ୍ ଦ ମିଲେନିୟମ୍ ଆମ ଘର ପାଖରେ ଅଛି, ଫିନିକ୍ସ ମଲ୍। ତ ସେଇଠୁ ହିଁ ଚାଲି ସମସ୍ତେ ଯାଉଥିଲୁ। ଏବେ ଯାଇ ସେ ଟିକେ ଫ୍ରି ହେଇଛି, ରୁହ ତାକୁ ଧରନି। ମୋତେ ଆକ୍ଚୁଆଲି ଅନଲାଇନ୍ ସପିଂ କରିକରି ମୁଁ ଏତେ ହାବିଚୁଏଟେଡ୍ ହେଇଗଲିଣି, ମୋତେ ଅଫ୍ଲାଇନ୍ର ସପିଂ କରିବାକୁ ଭାରି କଷ୍ଟ ହେଉଛି ଆଜିକାଲି। କିଏ ଟ୍ରାଏଲ୍ ରୁମ୍କୁ ଯିବ ଟ୍ରାଏଲ୍ କରିବ, ବହୁତ କଷ୍ଟରେ ଭାଇରୁ ମୋର ମିଶିକି ଏଇ କୁର୍ତ୍ତୀ ସେଟ୍ଟାକୁ, ମାନେ ପ୍ୟାଣ୍ଟ ଅଲଗା ଥିଲା, କୁର୍ତ୍ତୀଟା ଅଲଗା ଥିଲା, ସପର୍ ଷ୍ଟପ୍ରୁ ମୁଁ ଆକୁ ଚୁଜ୍ କଲି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଗକୁ ମୋ ବର୍ଥଡ଼େ ବି ଆସୁଛି ତ ସେଥିରେ ପିନ୍ଧିଦେବି। ତ ଏଇଟା ୟେଲୋ କଲର୍, ମଷ୍ଟାର୍ଡ ୟେଲୋ କଲର୍ରେ ଉପରେ ଟିକେ ଫଏଲ୍ ଟାଇପ୍ର ପ୍ରିଣ୍ଟ ଅଛି, ଆଉ ନେକ୍ ଡିଜାଇନ୍ଟା ବହୁତ ସୁନ୍ଦର ଅଛି। ତା ସହିତ ମୁଁ ଏମିତି ରାନୀ ପିଙ୍କ କଲର୍ର ପ୍ୟାଣ୍ଟଟା ଚୁଜ୍ କରିଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏ ଡ୍ରେସ୍ଟା କେବଳ ମୋ ପାଇଁ ଗୋଟେ ଡ୍ରେସ୍ ନୁହଁ, ଏଇଟା ମୋ ପାଇଁ ଗୋଟେ ମେମୋରି, ଗୋଟେ ସ୍ମୃତି, ଆଉ ଗୋଟେ ଇମୋସନ୍, କାହିଁକିନା ଏଇଟା ମୋ ଭାଇର, ତା ନିଜ ସାଲେରୀର ଏଇଟା ମୋ ପାଇଁ ପ୍ରଥମ ଗିଫ୍ଟ। ବହୁତ ହି ମାନେ ମୁଁ ଭଏସ୍ ଓଭର୍ ବି କରୁଛି, ମୋ ଆଖିରେ ଲୁହ ପଳେଇ ଆସୁଛି, ଇମୋସନାଲ୍ ହେଇଯାଉଛି। ଭଗବାନ କରନ୍ତୁ ମୋ ଭାଇକି ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ, ଆଉ ସବୁବେଳେ ତାକୁ ବହୁତ ଆଗକୁ ନିଅନ୍ତୁ, ଆଉ ଭଲ ମଣିଷ ଟିକେ କରନ୍ତୁ।
ଏତିକି ପ୍ରାର୍ଥନା। ସପିଂ କଲୁ, ତାପରେ ରିଉ ପାଇଁ ବି ବହୁତ ସାରା ମୁଁ ସପିଂ କଲି, କାହିଁକିନା ରିଉର ବର୍ଥଡ଼େ ବି ଆଗକୁ ଆସୁଛି, ସେକେଣ୍ଡ ବର୍ଥଡ଼େ November 7 ତା ବର୍ଥଡ଼େ ଜାଣିଥିବେ। ତ ଅଫର୍ ଚାଲିଥିଲା ତ ମୁଁ ଭାବିଲି ବୋଧେ ସାରା ସପିଂ ତା ପାଇଁ କରିଦେବି। ତ ଖାଇବାକୁ ଆକ୍ଚୁଆଲି ଭୋକ ଲାଗିଗଲା, ରିଉକୁ ପ୍ଲେ ଏରିଆରେ ଟିକେ ଖେଳିବାକୁ ନେଇଯାଇଥିଲୁ, ତ ସେ ଟିକେ ପ୍ଲେ ଏରିଆରେ ଖେଳି ଖେଳି ଥକିଗଲା, ତ ତାକୁ ଟିକେ ଏଠି ଜୁସ୍ ପିଇଦେଲୁ। ତାକୁ ମୁଁ ଯୁଆଡ଼େ ବାହାରକୁ ନିଏ ନା, ତା'ର ଅରେଞ୍ଜ ଜୁସ୍ ଆଉ ପାଇନାପଲ୍ ଜୁସ୍ ଏ ଦୁଇଟା ବହୁତ ଫେଭରେଟ୍। ତ ବାହାରକୁ ନେଲା ମାନେ ସେ ଅରେଞ୍ଜ ଜୁସ୍ ଗୋଟେ ଆଉ ନହେଲେ ପାଇନାପଲ୍ ଜୁସ୍, କେଉଁଟା ନା କେଉଁଟା ତ ଗୋଟେ ପିଇବ, ପିଇକି ସେ ଆରାମସେ ଏନ୍ଜୟ କରେ। ଆଉ ମଝିରେ ମଝିରେ ମୁଁ ପାଣି ବୋଟଲ୍ ନେଇଥାଏ, ତାକୁ ପିଇ ଦିଏ। ଆଉ ଘରୁ ମୁଁ କିଛି ଖାଇବା ବନେଇକି ନିଏନି, ଯଦି ଲଙ୍ଗ୍ ଟର୍ମ ପାଇଁ କୁଆଡ଼େ ଯାଏ 5-6 hours ପାଇଁ, ତାହେଲେ ଘରେ ଖିଚିଡ଼ି ଫିଚିଡ଼ି ବନେଇକି ନେଇକି ଯାଏ। ବଟ୍ ଏଇଟା ତ ମଲ୍ ଯାଇଥିଲୁ ପାଖ ଘରେ, ତ ନେଇକି ଯାଇନଥିଲି, ଜୁସ୍ ହିଁ ପିଇକି କାମ ଚଳିଗଲା। ୱେଟ୍ କରିଥିଲୁ ଏଇଠି, ଆପଣମାନେ ମଲ୍ ଯଦି ସନ୍ଡେରେ ଯିବେ ଏତେ ଭିଡ଼ ଥାଏ ନା, ମାନେ ଆପଣ ବୁଲି ବୁଲି ସପିଂ କରିକି ଯେତିକି ଇରିଟେଟ୍ ନହେବେ, ଯଦି ଖାଇବା ଅର୍ଡ଼ର ଦେଇଥିବେ ଅର୍ଡ଼ର ଆସୁ ଆସୁ ଆପଣ ନିଜେ ମାନେ ଇରିଟେଟ୍ ହୋଇଯିବେ। ତ ଆମେ ୱେଟ୍ କଲୁ, ପ୍ରଥମେ ତ ଆମେ ମୋମୋ ସିଜଲିଂ ମୋମୋ ଆଉ ବର୍ଗରର ଗୋଟେ ପ୍ଲେଟ୍ ମଗାଇଥିଲୁ, ସିଜଲିଂ ମୋମୋ ଆସିକି ପହଞ୍ଚିଗଲା, ସେଇଟା ଖାଉଥିଲୁ। ତା'ପରେ ଯାଇଥିଲୁ ପିଜ୍ଜା ଅର୍ଡ଼ର ଦେବା ପାଇଁ, ହଜବେଣ୍ଡ ଯାଇଥିଲେ, ପିଜ୍ଜାରେ ଏତେ ଲେଟ୍ କଲା ଏତେ ଲେଟ୍ କଲା, ତା ଭିତରେ ରିଉ ବି ବହୁତ କ୍ରାଙ୍କି ହୋଇଯାଇଥିଲା। ତ ଆମେ ଆଉ ପିଜ୍ଜା ନ ଖାଇକି ତାକୁ ପ୍ୟାକିଂ କରିକି ଘରକୁ ନେଇକି ପଳେଇବୁ ବୋଲି ଭାବିଲୁ। ଏ ସିଜଲିଂ ମୋମୋ ଆଉ ଫ୍ରାଇଡ଼୍ ରାଇସ୍ର କମ୍ବୋ ମୋତେ ବହୁତ ହି ବଢ଼ିଆ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଏମିତିକା ଜିନିଷ। ସିଜଲିଂ ଜିନିଷ ଯାକ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମୁଁ ସିଜଲିଂ ବ୍ରାଉନି ଖାଇଥିଲି, ବହୁତ ଭଲ ଲାଗେ, ବଟ୍ ମୋମୋଟା କେବେ ଟ୍ରାଏ କରିନଥିଲି, ତ ଭାଇ ମୋତେ ଆଜି ଖୁଆଇଲା। ଆଉ ଏଇଟା ଭାଇ ତା ସାଲେରୀ ହିଁ ମୋତେ ଫାର୍ଷ୍ଟ ଟାଇମ୍ ଖୁଆଇଲା, ତ ଏଇ ଯେଉଁ ଆଇଟମ୍ଟା ନା ମୋତେ ସବୁବେଳେ ମନେ ରହିବ କି ଗୁଡ଼ୁ ମୋତେ ଖୁଆଇଥିଲା ଫାର୍ଷ୍ଟ ଟାଇମ୍। ସେଇଟା ଗୋଟେ ମେମୋରେବୁଲ୍ ବ୍ଲଗ୍ ମୋ ପାଇଁ, ନର୍ମାଲ୍ ବ୍ଲଗ୍ ନୁହଁ, ଆପଣମାନଙ୍କ ପାଇଁ ନର୍ମାଲ୍ ହୋଇପାରେ, ବଟ୍ ମୋ ପାଇଁ ବହୁତ ମେମୋରେବୁଲ୍। ବହୁତ ସାରା ସପିଂ କଲି ରିଉ ପାଇଁ ବି, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଘରକୁ ଆସିକି ତ ଆଉ ଟାଇମ୍ ହେଲାନି। ତ କୁର୍ତ୍ତୀ ଗୁଡ଼ାକ ମୁଁ ମୋର ରେଗୁଲାର ମାନେ କୁର୍ତ୍ତୀ ଯେଉଁଟାକି ଡେଲି ୟୁଜ୍ ପାଇଁ ମୁଁ ନର୍ମାଲି କୁର୍ତ୍ତୀ ପିନ୍ଧିବା ଏବେ ପସନ୍ଦ କରୁଛି, କମ୍ଫର୍ଟେବୁଲ୍ ବି ରହୁଛି। ତ କିଛି ମ୍ୟାକ୍ସ ଫ୍ୟାସନ୍ର କୁର୍ତ୍ତୀ ନର୍ମାଲି, ନହେଲେ ରିଲାଏନ୍ସ ଟ୍ରେଣ୍ଡସ୍ର କୁର୍ତ୍ତୀ ମୁଁ ନର୍ମାଲି ବାଏ କରେ। ତ ଏଯାକ ସବୁ ଅଫର୍ରେ ଥିଲା, 499 ଦୁଇ ପେୟାର ଏମିତି ସମଥିଙ୍ଗ ଥିଲା, 599 ଟୁ ପେୟାର ଏମିତି ସମଥିଙ୍ଗ ଥିଲା। ତ ମୁଁ 4 ପେୟାର କୁର୍ତ୍ତୀ ନେଇ ଆସିଛି ଏଠି, ଦୁଇ ପ୍ରକାରର ମାନେ ପିଙ୍କ କଲର୍, ୟେଲୋ କଲର୍, ଏମିତି ରେଗୁଲାର କଟନ୍ କୁର୍ତ୍ତୀ ଯାକ। ଆହୁରି ମୁଁ ପାଇଁ ଟି ସାର୍ଟ ଆଣିଲି, ଏଇଟା ଗୋଟେ ଟି ସାର୍ଟ ଆଣିଛି, ଏଇଟା ତା ମାମୁଁ ଦେଇଛି ତାକୁ ଗିଫ୍ଟ ଆକ୍ଚୁଆଲି, ଭଣଜାକୁ ମାମୁଁ ଦେଇଛି ତା ସାଲେରୀରୁ ଗିଫ୍ଟ ଏଇଟା ଗୋଟେ। ଆଉ ଗୋଟେ ଗୋଲ୍ଡେନ୍ କଲର୍ର ପ୍ଲାଜୋ ଥିଲା ମ୍ୟାକ୍ସ ଫ୍ୟାସନ୍ରେ, ତ ଗୋଲ୍ଡେନ୍ ପ୍ଲାଜୋ ତ ବହୁତ ସାରା କୁର୍ତ୍ତୀରେ ମିକ୍ସ ଆଣ୍ଡ ମ୍ୟାଚ୍ ହୋଇପାରିବ, ତ ସେଇ ଗୋଲ୍ଡେନ୍ ପ୍ଲାଜୋ ଗୋଟେ ଆଣିଲି, ବହୁତ ଷ୍ଟାଇଲିସ୍ ହୋଇଥିଲା। ଆଉ ତା'ପରେ ଢେର ସାରା ରିଉ ପାଇଁ ଜୋତା ବି ଆଣିଛି, ଆଉ ଏଇଟା ଏଇ ସୁଇଟ୍ ସାର୍ଟଟା ତା ମାମୁଁ ଦେଇଛି ଗିଫ୍ଟ, ଆଉ ଶୀତ ଦିନ ଆସୁଛି ନା, ସୁଇଟ୍ ସାର୍ଟଟା ପିନ୍ଧିବ, ଷ୍ଟାଇଲ୍ଟା ବହୁତ ସୁନ୍ଦର ହେଇଛି, ତ ମାମୁଁକୁ ବହୁତ ପସନ୍ଦ ଆସିଲା। ଆଉ ଯେଉଁ ଡ୍ରେସ୍ଟା ତ ଭାଇ ଦେଇଛି, ମୁଁ ସେଇଟା ଆପଣମାନଙ୍କୁ ଅଲରେଡ଼ି ପିନ୍ଧେଇକି ଦେଖାଇ ଦେଇଛି। ବାକି ରିଉର କିଛି ସୁଜ୍ ଆଉ ତା'ର ବର୍ଥଡ଼େ ପାଇଁ ଗୋଟେ ଡ୍ରେସ୍ ଆଣିଛି, ଏଇ ଯେଉଁ ସୁଜ୍ ଗୁଡ଼ାକ ନା ଟ୍ରେଣ୍ଡସ୍ରୁ ସବୁ ମୁଁ ବାଏ କରିଛି, ରିଲାଏନ୍ସ ଟ୍ରେଣ୍ଡସ୍ରୁ। ତ ତା'ର ମାନେ ବେବି ସୁଜ୍ରେ ଅଫର୍ ଥିଲା, ବାଏ 2 get 1 ଥିଲା, ତ ଆମେ ବାଏ ଦୁଇଟା ମୁଁ ଗୋଟେ ସୁଜ୍ରେ ଗୋଟେ ବାଏ କଲି, ଗୋଟେ ରେଗୁଲାର ୱେୟର ପାଇଁ, ଆଉ ଗୋଟେ ଟିକିଏ ଷ୍ଟାଇଲିସ୍ ଆଣିଛି, ଟିକିଏ ବଡ଼ ସାଇଜ୍ର ଆଣିଛି, କାହିଁକିନା ଛୁଆମାନେ ବହୁତ ଜଲ୍ଦି ଜଲ୍ଦି ବଡ଼ ହୋଇଯାଉଛନ୍ତି, ଜୋତା ଯାକ ହେଉନି। ଏଇଟା ଗୋଟେ ସାର୍ଟ ଆଣିଛି ତା ବର୍ଥଡ଼େ ପାଇଁ, ଟିକିଏ ମାନେ ଷ୍ଟାଇଲିସ୍ ଫଙ୍କି ଡିଜାଇନ୍ର ଅଛି, ଏଇଟା ଗୋଟେ ମିକି ମାଉସ୍ର ପ୍ୟାଣ୍ଟ, ଆଉ ଏପଟେ ଗୋଟେ ଟି ସାର୍ଟ ତା ପାପା ଚଏସ୍ କରିଛନ୍ତି। ଆଉ ଗୋଟେ ଯେହେତୁ ଶୀତ ଦିନ ଆସୁଛି, ଆଉ ଆଗକୁ ଆମର ଟିକେ ଅଲଗା ପ୍ଲାନ୍ ବି ଅଛି, ଆଗକୁ ବ୍ଲଗ୍ରେ ଆପଣମାନେ ଜାଣିପାରିବେ, ସୁଇଟ୍ ସାର୍ଟ ଗୋଟେ ବାଏ କରିଛି। କେମିତି ଲାଗିଲା ସବୁ ସପିଂ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।